अरे अरे पेटू, अरे पेटू ମୁଁ ତତେ କେତେ ଆଡେ ଖୋଜିଲିଣି। ତୁ ଏଇଠି? ତୁ ବସ୍ ଷ୍ଟାଣ୍ଡରେ କଣ କରୁଛୁ ଠିଆ ହେଇକି? ଆଜି ଏଇଠି ମୁଁ ମରିବି। ଆଜି ଏଇଠି ଗୋଟେ ଲୁନା ଗାଡି ଦେଖିକି ତା ଆଗକୁ ଡେଇଁବି। ଆଉ ନ ମରିବା ପର୍ଯ୍ୟନ୍ତ ଡେଇଁବି। ଯେତେ ପର୍ଯ୍ୟନ୍ତ ମୁଁ ମରି ନାହିଁ ସେତେ ପର୍ଯ୍ୟନ୍ତ ମୁଁ ଡେଇଁବି ତା ଆଗକୁ ମରିବା ପର୍ଯ୍ୟନ୍ତ। କିନ୍ତୁ ଗୋଟେ ବି ଲୁନା ଗାଡି ଏତେ ପର୍ଯ୍ୟନ୍ତ ଆସୁନି। ଆଜି କଣ ମରିବା ଯୋଗ ନାହିଁ କି? ସେ ଚେମା ମାଝି ମତେ ରାସ୍ତାରେ ଦେଖା ହେଇଥିଲା, କହୁଥିଲା ମୋ ପୁଅଟା ଲୁନା ନେଇକି ଆସିବ। ମୁଁ ତାକୁ ବି ପାଉନି। ହଉ ଛାଡ, ଯାହା ବି ହଉ ଆଜି ମୁଁ ମରିବି। ଏ ବାଉଲା, ଗୋଟେ ଲୁନା ଗାଡି ପଠାଲ ବାଉ। ମୁଁ ଏଇ ରାସ୍ତାରେ ମରିବି ଲା ବାଉ। ମୁଁ ଏଇ ରାସ୍ତାରେ ଆଜି ମରିବି। ଆରେ ଆରେ ପେଟୁ, ଏମିତି ହ ନା ରେ। ଏଇ ଛୋଟିଆ କଥାକୁ ନେଇକି ଏତେ ବଡ କାହିଁକି କରୁଛୁ? ଶୁଣ, ତୋ ମନ ଖୁସି କରିବା ପାଇଁ ଗୋଟେ ଗୀତ ଗାଉଛି ହେଲା। ତୁ ଏଇ ଗୀତ ଶୁଣିଲେ ପୁରା ଖୁସି ହେଇଯିବୁ। ମୋ ପାଇଁ ପୁଣି ଗୀତ ଗାଇବ। ଶୁଣ, ମୁଁ ତ ଉପରେ ରାଗିଛି ହେଲା। ହଉ ହଉ, ରାଗିଥା ପଛେ। ଶୁଣ, ତୁ ମୋ ଗୀତ ଶୁଣିଲେ ପୁରା ଖୁସି ହେଇଯିବୁ। ଶୁଣ ଶୁଣ, ମୋ ଗୀତଟା ଶୁଣ। कैसी है ये दूरी, कैसी मजबूरी, मैंने नजरों से तुझे छू लिया। ओह कभी तेरी खुशबू, कभी तेरी बातें, बिन मांगे ये जहां पा लिया। तू ही दिल की है रौनक, तू ही जन्मों की दौलत, और कुछ ना जानू, बस इतना ही जानू, तुझ में रब दिखता है यारा, मैं क्या करूं। तुझ में रब दिखता है यारा, मैं क्या करूं। सजदे सर झुकता है यारा, मैं क्या करूं। तुझ में रब दिखता है यारा, मैं क्या करूं। हाथी कौन गाइलु तू? तू ମୋ କଥା ଏତେ ଭାବୁ ବୋଲି ଜାଣିନଥିଲି ଲୋ। ମୁଁ ରାଗିଲି ବୋଲି ତୁ ଆସିଲୁ ଧାଇଁ ଧାଇଁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମତେ ମନେଇବା ପାଇଁ, ପୁଣି ମୋ ପାଇଁ ଗୀତ ଗାଇଲୁ। ହେ ହେ, ଆଜି ମୁଁ ତ ବହୁତ ଖୁସି। ଆଜି ମୋ ପାଇଁ ହାତୀ ଗୀତ ଗାଇଛି। ତ ଗୀତ ଶୁଣି ମୋ ମୁଣ୍ଡ ପୁରା ଥଣ୍ଡା ହେଇଗଲା। ମୁଁ ପୁରା ଖୁସି ହେଇଗଲି। ମୁଁ ଆଉ ମରିବିନି। ଯାଉଛି ହାତୀ, ପୁଣି ଦେଖା ହବ ସ୍କୁଲରେ। ଯାହା ହଉ, हे भगवान, मते गोटे विपदर तमे रक्षा करदेल। गोटे बड़ टेंशन गला। एबे जदि किछि हेइ जाई थांता तार, मुझे कौन करि थांती। भगवान, मते तुमे बंचेई देल। जय जगन्नाथ प्रभु। हो, मु भी जाए, सेपटे मोर बहुत काम पुणी अछि।